ସାଙ୍ଗମାନେ ଦେଖିଥିବେ କିଛି ଲୋକ ଅଛନ୍ତି ସିନେମା ହଲ୍ରେ ହଉ କି ପ୍ଲେ ଗ୍ରାଉଣ୍ଡରେ ହଉ, ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ଜାଗାରେ ଯେତେବେଳେ ଆମ ଦେଶର ଜାତୀୟ ସଙ୍ଗୀତ ବାଜୁଛି, ସମସ୍ତଙ୍କୁ ଯେତେବେଳେ ଛିଡ଼ା ହେବାକୁ କୁହାଯାଏ ସେମାନେ ଛିଡ଼ା ହୁଅନ୍ତିନି। କିଛି ଲୋକ ଛିଡ଼ା ହୁଅନ୍ତିନି, କହନ୍ତି ଆମେ ଛିଡ଼ା ହେଲେ କ'ଣ ହେବ, ଯଦି ଆମେ ଛିଡ଼ା ନ ହେବ ତୁମେ ଆମର କ'ଣ କରିବ। ସେମାନଙ୍କୁ କହିବାକୁ ଚାହୁଁଛି ଯେ ନାଇଁ ଭାଇ ଭଉଣୀମାନେ, ତୁମ କେହି କିଛି କରିପାରିବେନି, ତୁମେ ତ ବହୁତ ପାୱାରଫୁଲ୍, ତୁମ କେହି କିଛି କରିପାରିବେନି। କିନ୍ତୁ ଦେଶର ଯବାନଟିଏ ଯେଉଁଠି ବର୍ଡ଼ର ଜଗିଥାଏ, କେତେ ବରଫ ପଡ଼ୁଥାଏ, କେତେ ଶୀତରେ ନିଜ ପରିବାରକୁ ଛାଡ଼ି ଯାଏ ସେ ବରଫରେ ନିଜ ଦେଶର ସୁରକ୍ଷା କରିବାକୁ ଯାଇ ସୀମା ଜଗି ଜଗି ଶେଷରେ ସେ ବରଫରେ ସେ ସମାଧି ହେଇଯାଏ। କିଛି ଯବାନ ତ ବରଫରେ ପୋତି ହେଇଯାଆନ୍ତି। ସେମାନେ କ'ଣ ନିଜ ପରିବାର ସମ୍ଭାଳି ପାରିନାହାନ୍ତେ, ନିଜ ଘରେ ରହିପାରିନାହାନ୍ତେ? ସେମାନେ ନିଜ ଘର ଛାଡ଼ିକି କାହିଁକି ସେଇଠି ରହିଲେ? ନିଜ ଦେଶ ପାଇଁ, ନିଜ ଦେଶକୁ ସୁରକ୍ଷା ଦେବା ପାଇଁ, ଆଉ ଆମମାନଙ୍କ ସୁରକ୍ଷା ପାଇଁ। ଆଉ ଆପଣମାନଙ୍କ ଭଳି କିଛି ଲୋକ ସେମାନଙ୍କୁ ସମ୍ମାନ ଦେଉନାହାନ୍ତି। ସେମାନେ ସେଠି ଆମ ପାଇଁ ଛିଡ଼ା ହେଇ ହେଇ ବରଫ ହେଇଗଲେ, କିନ୍ତୁ ଆମେ ଦେଶର ଜାତୀୟ ସଙ୍ଗୀତ ଟିକେ ବାଜିଲା ବେଳକୁ ଆମେ ଏଠି ଛିଡ଼ା ହେଇପାରିବାନି? ଆମକୁ ଏମିତି କଷ୍ଟ ହେଇଯାଉଛି। ଆରେ ତମକୁ ତ କିଛି କୁହାହେଉନି ଯେ ତମେ ତମ ଘର ଛାଡ଼ିକି ଯାଇକି ଦେଶ ସେବା କର। ଗୋଟିଏ ମିନିଟ୍ କି 2 ମିନିଟ୍ ତମେ ଛିଡ଼ା ହେଇପାରିବନି? ଏଇଟା କ'ଣ ଆପଣଙ୍କ ଶିକ୍ଷା? ଦେଶର ଜାତୀୟ ସଙ୍ଗୀତକୁ ଟିକେ ସମ୍ମାନ ବି ଦେଇପାରିବନି? ଦେଶର ଜାତୀୟ ପତାକାକୁ ଟିକେ ସମ୍ମାନ ଦେଇପାରିବନି? ସେମିତି ହେଲେ ତ ତୁମେ ଦେଶଦ୍ରୋହୀଙ୍କଠୁ ବି ଆଉ ନିହାତି। ଆତଙ୍କବାଦୀ, ନକ୍ସଲ, ସେମାନେ ଦେଶକୁ ବିଧ୍ୱଂସ କରିବାରେ ଲାଗିଛନ୍ତି। ଆଉ ତାଙ୍କ କବଳରୁ ଆମକୁ ଯିଏ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ, ଆମ ଦେଶ ପାଇଁ ଆମେ କ'ଣ ଆମ ଦେଶର ଜାତୀୟ ସଙ୍ଗୀତକୁ ଟିକେ ସମ୍ମାନ ଦେଇପାରିବାନି? କ'ଣ ହେବ ଛିଡ଼ା ହେଲେ? କ'ଣ ହେବ? ବେଳେବେଳେ ତ ଲୋକ କହୁଛନ୍ତି ଆମେ କ'ଣ ଖାଲି ଛିଡ଼ା ହେଲେ ତୁମେ ଜାଣିବ ଯେ ଆମେ ଦେଶ ଜାତୀୟ ସଙ୍ଗୀତକୁ ଆଉ ଜାତୀୟ ପତାକାକୁ ସମ୍ମାନ ଦେଉଛୁ, ନହେଲେ ଆମେ ଦେଉନୁ, ଆମେ ଦେଶକୁ ଭଲ ପାଉ। ମୁଁ ସେମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ତୁମ ଘରକୁ ଗୁରୁଜନ ଆସିଥିବେ କି ତୁମେ ତୁମ ବାପା ମାଆଙ୍କୁ ବହୁତ ଦିନ ପରେ ଦେଖିଲ, ତୁମେ ତ ସେମାନଙ୍କୁ ଭଲ ପାଉଛ, ଆଉ ତାହେଲେ ତାଙ୍କ ପାଦ ଛୁଇଁ ପ୍ରଣାମ କାହିଁ କରୁଛ? କିଛି ଲାଭ ନାହିଁ, ଦରକାର ନାହିଁ କିଛି। ତୁମେ ତ ଭଲ ପାଉଛ ନା ତାଙ୍କୁ, ତୁମେ ତାଙ୍କୁ ସ୍ନେହ କରୁଛ, ଆଦର କରୁଛ, ସମ୍ମାନ କରୁଛ, ତାଙ୍କ ପାଦ ନ ଛୁଅଁ, ସେମାନେ ଜାଣିବେ ତ ତାଙ୍କୁ ଭଲ ପାଉଛ। ଏମିତି କି ଯଦି ନା ତାଙ୍କ ପାଦ ଛୁଉଁଛ, ତାଙ୍କୁ ଭକ୍ତି କରୁଛ, ତାହେଲେ ଆମେ ଯେଉଁ ମାତୃଭୂମିରେ ଜନ୍ମ ହେଇଛେ ସେ ମାତୃଭୂମି କାହିଁକି ସମ୍ମାନ ଦେବାନି, ତାକୁ କାହିଁକି ଭକ୍ତି କରିବାନି? ମୁଁ ଜାଣିଛି କେବଳ ସେଇମାନେ ହିଁ ଜାତୀୟ ସଙ୍ଗୀତ ବାଜିଲା ବେଳେ ଛିଡ଼ା ହେଇପାରିବେନି, ଯେଉଁମାନଙ୍କ ଗୋଡ଼ ନାହିଁ, ଯେଉଁମାନେ ରୋଗୀ, ଯେଉଁମାନେ ବିକଳାଙ୍ଗ, ଯେଉଁମାନଙ୍କ ଗୋଡ଼ ନାହିଁ, ଯେଉଁମାନେ ମାନସିକ ରୋଗୀ, କି ଯେଉଁମାନେ ନିହାତି ଛୋଟ ପିଲା, କି ଯେଉଁମାନେ ପ୍ରେଗନେଣ୍ଟ ଲେଡି, ସେମାନେ ଛିଡ଼ା ହେଇପାରନ୍ତିନି। ତୁମେ କ'ଣ ରୋଗୀ ନା ତୁମର ଗୋଡ଼ ନାହିଁ, ନା ତୁମେ ବିକଳାଙ୍ଗ, ନା ମାନସିକ ବିକଳାଙ୍ଗ, ନା ତୁମେ ନିହାତି ଛୋଟ ପିଲା, ନା ପ୍ରେଗନେଣ୍ଟ ଲେଡି? ଯଦି ସେମିତି ତାହେଲେ ଛିଡ଼ା ହେବା ଦରକାର ନାହିଁ। ଆଉ ତୁମେ ଠିଆ ହେବନ ଯଦି, ତୁମ ତାହେଲେ ମାନବିକତା ନାହିଁ, ତୁମ ବ୍ୟକ୍ତିତ୍ୱର ବିକାଶରେ ତୁମକୁ ତୁମେ ନିଜେ ବାଧା ପହଞ୍ଚାଉଛ। ତୁମେ ଛିଡ଼ା ହେବାକୁ କେହି ତୁମକୁ ବାଧ୍ୟ କରିବେନି, କେହି ବାଧ୍ୟ କରିବେନି, କିନ୍ତୁ ଉପରେ ଜଣେ ଅଛି ସବୁ ଦେଖୁଛି, ଆଉ ଆମକୁ ଯିଏ ତଳେ ଧାରଣ କରିଛି, ଆମ ମାତୃଭୂମି, ଆମ ମାଟି ମା, ଆମ ଭାରତ ମାତା, ସେ ବି ଦେଖୁଛି କିଏ ତା ପାଇଁ କ'ଣ କରୁଛି। ପାପ ପୁଣ୍ୟର ସବୁ ହିସାବ ହେବ। ତୁମେ ଛିଡ଼ା ନହେଲେ ଭଗବାନ ବି ବେଳେବେଳେ ନିଜକୁ ଭୁଲ ଦେବେ, ଭାବିବେ ଏମାନଙ୍କୁ ମୁଁ ଗୋଡ଼ ଦେଇକି ଭୁଲ କଲି। ଗୋଡ଼ ଅଛି କିନ୍ତୁ ଛିଡ଼ା ହେବାକୁ ରାଜି ହେଉନାହାନ୍ତି, କିନ୍ତୁ ଯେଉଁମାନଙ୍କର ଗୋଡ଼ ନାହିଁ ସେମାନେ ଭାବୁଛନ୍ତି ଆମ ଗୋଡ଼ ଥିଲେ ଆମେ ଛିଡ଼ା ହେଇଥାନ୍ତୁ। କାହା ପାଖରେ ଛିଡ଼ା ହେବା ପାଇଁ ଗୋଡ଼ ନାହିଁ କିନ୍ତୁ ତା ଇଚ୍ଛା ଅଛି, କାହା ପାଖରେ ଗୋଡ଼ ଅଛି କିନ୍ତୁ ଛିଡ଼ା ହେବାକୁ ତା ଇଚ୍ଛା ନାହିଁ। ସବୁ ହେଉଛି ଭାଗ୍ୟର ବିଡ଼ମ୍ବନା। ଇଂରେଜମାନେ ଆସିଲେ, ମୋଗଲମାନେ ଆସିଲେ, ବହୁତ ବିଦେଶୀ ଆସିଲେ, ଦେଶକୁ ଶାସନ କରିକି ଗଲେ। ସେମାନଙ୍କୁ ବି ଦେଶରୁ ତଡ଼ା ହେଲା। ବହୁତ ବୀର ଯବାନ, ବହୁତ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଲଢ଼େଇ କଲେ, ନିଜ ଜୀବନ ଦେଲେ। ସବୁ ବିଦେଶୀମାନଙ୍କୁ ବିତାଡ଼ିତ ବି କରାହେଲା, କିନ୍ତୁ ତାଙ୍କ ଚିନ୍ତାଧାରା ସେ ଆମ ଉପରେ ଛାଡ଼ି ଦେଇଗଲେ। ପରିଣାମ ସ୍ୱରୂପ ଯାହା ଦେଖିବାକୁ ଆମକୁ ଏଠି ମିଳୁଛି। ତାହେଲେ ଏଠି ସ୍ପଷ୍ଟ ବାରି ହେଇ ପଡ଼ୁଛି, ଯେଉଁମାନେ ଆମ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉନାହାନ୍ତି ସେମାନେ ହେଉଛନ୍ତି ବିଦେଶୀଙ୍କର ବଂଶଧର। ସେମାନେ ଆମ ଦେଶର ନା। କେବଳ ଆଧାର କାର୍ଡ଼ରେ ଫଟୋ ରଖିଦେଲେ କି ଜନଗଣନାରେ ନାଁ ରହିଗଲେ କେହି ଦେଶର ନାଗରିକ ହେଇଯାଏନି। ଦେଶର ନାଗରିକ ହେବାକୁ ହେଲେ ଆମ ଦେଶକୁ, ଆମ ତ୍ରିରଙ୍ଗାକୁ ସବୁବେଳେ ଆମ ହୃଦୟରେ ରଖିବାକୁ ପଡ଼ିବ। ପକେଟରେ ଥିବା ଆଧାର କାର୍ଡ଼ରେ ନୁହଁ, ହୃଦୟରେ ସବୁବେଳେ ରଖିବାକୁ ପଡ଼ିବ। ତାହେଲେ ଯାଇ ଆମେ ଜାଣିବା ଆମେ ହେଉଛେ ଦେଶର ପ୍ରକୃତ ନାଗରିକ। ଆମେ ଭାରତରେ ଜନ୍ମ ହେଇଛେ, ସେଥିପାଇଁ ଆମେ ଗର୍ବିତ। ଗର୍ବ କର ଲୋକମାନେ ଯେ ଆମେ ହେଉଛେ ଏଇଭଳି ଏକ ଦେଶର ନାଗରିକ, ଯେଉଁ ଦେଶରେ ଭଗବାନ ରାମ, କୃଷ୍ଣ, ବୁଦ୍ଧ ବହୁତ ବହୁତ ରୂପରେ ନିଜ ଅବତାର ନେଇଛନ୍ତି। ଯେଉଁ ଦେଶରେ ଗାନ୍ଧିଜୀ, ସୁଭାଷ ବୋଷ, ବାଜି ରାଉତ, ଧର୍ମପଦ ଏଇଭଳି ମହାନ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଛନ୍ତି। ଆଉ ସେଇଭଳି ଦେଶରେ ଜନ୍ମ ହୋଇ ଏତେ ନିକମା ହେଲେ କିଛି ଲାଭ ହେବନି। ଭଗବାନ ଆମକୁ ହାତ ଦୁଇଟା ଦେଇଛନ୍ତି, ଆମ ହାତ ଯେପର୍ଯ୍ୟନ୍ତ ଭଲ ଅଛି, ସୁରକ୍ଷିତ ଅଛି, ଆମେ ସେ ପର୍ଯ୍ୟନ୍ତ ଆମ ତ୍ରିରଙ୍ଗା ପତାକାକୁ ସବୁବେଳେ ଏମିତି ଉଡ଼େଇବା, ସବୁବେଳେ ଉପରେ ରଖିବା। କାରଣ ଆମ ଦେଶ ସବୁଠୁ ମହାନ। ଆମକୁ ଭଗବାନ ଗୋଡ଼ ଦୁଇଟା ଦେଇଛନ୍ତି, ଆମ ଗୋଡ଼ ଯେପର୍ଯ୍ୟନ୍ତ ସୁରକ୍ଷିତ ଅଛି ଆମେ ଆମ ଦେଶର ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇବା ପାଇଁ ଛିଡ଼ା ହେବା। କାରଣ ଆମେ ଛୋଟା ନୁହଁ, ଭଗବାନ ଆମକୁ ଗୋଡ଼ ଦୁଇଟା ଦେଇଛନ୍ତି, ଆମକୁ ସମ୍ପୂର୍ଣ୍ଣ ଶରୀର ଦେଇଛନ୍ତି। ଦରକାର ପଡ଼ିଲେ ଆମେ ଦେଶର ସୁରକ୍ଷାର କାମରେ ବି ଆସିବା। ଏ ଦେଶ ଆମକୁ ଉତ୍ତମ ଶିକ୍ଷା ଦେଇଛି, ଉତ୍ତମ ସଂସ୍କାର ଦେଇଛି। ଦରକାର ପଡ଼ିଲେ ଆମେ ଆମ ବୁଦ୍ଧିକି ଦେଶର ବିକାଶରେ ବିନିଯୋଗ କରିପାରିବା। ମୋର ଲାଇକ୍ ଆଉ ସବସ୍କ୍ରାଇବ୍ ଆଜି ଦରକାର ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ନିହାତି ଭାବରେ ଗୋଟିଏ ସେୟାର ନିଶ୍ଚୟ କରିବେ, ମୋ ଯୋଗୁଁ ହେଉ କିମ୍ବା ଆପଣଙ୍କ ଯୋଗୁଁ ହେଉ। ଏ ଭିଡ଼ିଓ ଦେଖି ଯଦି ଜଣେ ବି ଲୋକ ଆମ ଜାତୀୟ ସଙ୍ଗୀତ ବାଜିଲା ବେଳେ ସମ୍ମାନ ଦେବାକୁ ଯାଇ ଛିଡ଼ା ହେଇପାରିଲା ନା, ତେବେ ଆମେ ଜାଣିବା ଆମେ କୌଣସି ନା କୌଣସି ବ୍ୟକ୍ତିଙ୍କ ମନରେ ଆଉ ହୃଦୟରେ ଦେଶପ୍ରେମର ଭାବନାକୁ ଜାଗ୍ରତ କରିପାରିଛେ। ତେବେ ତାହା ହିଁ ହେବ ଆମ ମଣିଷ ପଣିଆର, ଦେଶଭକ୍ତିର, ଆମ ଜୀବନର ସବୁଠାରୁ ବଡ଼ ସଫଳତା। ଦେଶପ୍ରେମକୁ କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15 ସୀମିତ ରଖନ୍ତୁନି। ଦେଶପ୍ରେମ ବର୍ଷକର 365 ଦିନ ଆଉ ଆମ ଜୀବନ ଯାକ ଆମ ହୃଦୟରେ ସବୁବେଳେ ରହିବା ଦରକାର। गर्व कीजिए अपने भारतीय होने पर। वंदे मातरम, इनकिलाब जिंदाबाद, भारत माता की जय।